ପୋଲିସ ପଞ୍ଝାରେ ମିଷ୍ଟର 420 କେନ୍ଦ୍ରାପଡ଼ା ସମେତ ଯାଜପୁର କଟକ ଭୁବନେଶ୍ୱର ଖୋର୍ଦ୍ଧା ଏବଂ ଜଗତସିଂହପୁର ଆଦି ସ୍ଥାନରୁ ବହୁ ନାମୀ ଦାମୀ ସଂସ୍ଥା ଏବଂ ଯୁବ ସମାଜସେବୀମାନଙ୍କଠାରୁ ପୁରସ୍କୃତ କରାଇଦେବା ନା କହି ରାଜ୍ୟପାଳ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିଲେ ମିଷ୍ଟର 420। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଭରତପୁର ଗାଁର ଅବିନାଶ ସାମଲ ଗତ ଜୁଲାଇ ମାସରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ୁଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ମେଧାବୀ ଛାତ୍ରଙ୍କୁ ପୁରସ୍କୃତ ଏବଂ ଛାତ୍ରବୃତ୍ତି କରାଇଦେବା ନା କହି ଏହି ଠକ ଜଣକ 1,69,000 ଟଙ୍କା ନେଇଥିବା ବେଳେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ସମ୍ବର୍ଦ୍ଧନା ପତ୍ର ଆଣିଦେଇଥିଲେ। ତେବେ ଏହି ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିବା ପରେ ଛାତ୍ର ଜଣକ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି କେନ୍ଦ୍ରାପଡ଼ା ସଦର ପୋଲିସ ଅଭିଯୁକ୍ତ ଅବିନାଶ ଉପରେ ନଜର ରଖିଥିବା ବେଳେ ଗତକାଲି ରାତିରେ ବାଲିଚନ୍ଦ୍ରପୁର ପୋଲିସ ସହାୟତାରେ ଭରତପୁରରେ ଚଢ଼ାଉ କରି ଅଭିଯୁକ୍ତ ଅବିନାଶକୁ ଗିରଫ କରିବା ସହିତ ତା ନିକଟରୁ ନଗଦ 20,000 ଟଙ୍କା, 2 କମ୍ପ୍ୟୁଟର ପ୍ରିଣ୍ଟର ଜବତ କରିଛି। ଅଭିଯୁକ୍ତଙ୍କର 10ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି। ଏହି ରାକେଟରେ ଏକାଧିକ ବ୍ୟକ୍ତି ସଂଶ୍ଲିଷ୍ଟ ଥିବା ସନ୍ଦେହ କରାଯାଉଛି। ଆମର ସନ୍ତୋଷ ଖଟୁଆର ରିପୋର୍ଟ ଉପରେ ଗତ ଜୁଲାଇ ମାସ 27 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା କେସ୍ ନମ୍ବର 418/2021 ରୁଜୁ କରି ତଦନ୍ତ ଆମର ତପନ କୁମାର ନାୟକ ଅଗ୍ନିକଟ ତଦନ୍ତ କରୁଥିଲେ। ତଦନ୍ତ ଭିତରେ ଆମେ ସେଇ ଅବିନାଶ ସାମଲକୁ ଗିରଫ କରିଛୁ। ତାଙ୍କ ପାଖରୁ ନଗଦ 20,000 ଟଙ୍କା ଜବତ ହୋଇଛି ଏବଂ ସେ ବ୍ୟବହାର କରିଥିବା କମ୍ପ୍ୟୁଟର ସାମଗ୍ରୀ ତା ବି ଆମେ ଜବତ କରିଛୁ। ତାକୁ ଆଜି ଆମେ ତା'ର ଯେଉଁ ଆକାଉଣ୍ଟ ସବୁ ଫ୍ରିଜ୍ କରାଯାଇଛି ଆଉ ତାକୁ ଆମେ ଆଜି କୋର୍ଟ ଚାଳନା କରୁଛୁ। ଏହାପରେ ଅଧିକ ତଦନ୍ତ ପୁଣି ଜାରି ରହିଛି।